ଦୀପାବଳି ପରଦିନ ସକାଳ। ରାସ୍ତା ପୁରା ସୁନସାନ, ସବୁଆଡେ ଶାନ୍ତି। ଗତକାଲି ରାତିର ବାରୁଦ ଧୂଆଁର ଗନ୍ଧ ମଧ୍ୟ ହାଲୁକା ହାଲୁକା ଭାବେ ପବନରେ ଅଛି। ଦାଣ୍ଡରେ ହେଇଥିବା ରଙ୍ଗୋଲିର ରଙ୍ଗ ଉଡିଗଲାଣି। ଘରେ ଲାଗିଥିବା ଲିଚୁ ମାଳ କଢା ଯାଉଛି। ଗେଟରେ ଲଗାଯାଇଥିବା ଗେଣ୍ଡୁ ମାଳ ଶୁଖିଗଲାଣି। କିନ୍ତୁ ଦୀପାବଳିର ସେଇ ସ୍ମୃତି ଏବେ ବି ମନରୁ ଯାଇନି। ଦୀପାବଳି ଦିନ ସକାଳୁ ସକାଳୁ ଗେଣ୍ଡୁ ଫୁଲ ଆଣି ଆମେ ଲାଗି ପଡିଥିଲୁ ଫୁଲ ଗୁନ୍ଥାରେ। କିଛି ଗେଣ୍ଡୁ ଫୁଲ, ତାପରେ ଗୋଟିଏ ଆମ୍ବ ପତ୍ର ଲାଗିବ, ଏପରି ଆମ ଡିଜାଇନ ମନରେ ଥିଲା। ଆଉ ଫୁଲମାଳ ଗୁନ୍ଥା ହେଲା ପରେ ଏହା ବାସ୍ତବରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଫୁଲମାଳ ଗୁଡିକୁ ଆମେ ଆମ ଗେଟରେ ଲଗାଇ ଦେଇଥିଲୁ। ତାପରେ ଥିଲା ରଙ୍ଗୋଲି କାମ, ଯାହା ଆମ ହିନ୍ଦୁ ପରମ୍ପରାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହା କରିବାକୁ ଭଲ ଲାଗେ ଓ ଦେଖିବାକୁ ମଧ୍ୟ। ରଙ୍ଗୋଲିରେ ଆମେ ଲକ୍ଷ୍ମୀପାଦ, ମୟୂର ଓ ଫୁଲ ବନେଇଥିଲୁ। ରଙ୍ଗୋଲି ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା। ଲିଚୁ ମାଳ ଗୁଡିକ ତାଙ୍କ ଝିଲିମିଲି ଆଲୋକରେ ସାରା ଘରକୁ ଆଲୋକିତ କରିଦେଇଥିଲେ। ସମୟ ହେଇଯାଇଥିଲା ଲକ୍ଷ୍ମୀ ପୂଜନର। ଆମ ଛୋଟ ପୂଜା ଘରେ ସବୁ ଭଗବାନଙ୍କ ଫଟୋରେ ଫୁଲ ଦେଇ ସଜେଇଥିଲୁ ଓ ତାପରେ ଦୀପ ଧୂପରେ ଆଳତି କରିଥିଲୁ ଓ ସେହି ପବିତ୍ର ଧୂପକୁ ଘର ସାରା ବୁଲେଇଥିଲୁ। ତାପରେ ଦୀପ ଜଳେଇ ଏରୁଣ୍ଡି ବନ୍ଧ ଓ ଦାଣ୍ଡରେ ସଜେଇକି ରଖିଦେଲୁ। ଏହି ଉତ୍ସବର ସବୁଠୁ ବଡ ଆକର୍ଷଣ ହେଲା ବାଣ ଫୁଟେଇବା। ତ ପ୍ରଥମେ ଆମେ ଭଗବାନଙ୍କ ସହ ବାଣ ଫୁଟାଇଲୁ। ବାଣ ମାନେ ଚୁଡ଼ଚୁଡ଼ିଆ। ଆମ ଆଡେ ଏହି ବାଣକୁ ଚୁଡ଼ଚୁଡ଼ିଆ କହନ୍ତି, କଳାହାଣ୍ଡିରେ ଝିରଝିରି। ଆପଣମାନଙ୍କ ଭାଷାରେ କଣ କୁହନ୍ତି, କମେଣ୍ଟରେ ଲେଖନ୍ତୁ। ତାପରେ ହେଲା କିଛି ଦୀପାବଳି 2025ର ଫଟୋ ଓ ଭିଡିଓ ସୁଟ୍। କିଛି ସ୍ମୃତିକୁ ମୋବାଇଲ ଭିତରେ ଷ୍ଟୋର କଲା ପରେ ଆମେ ବାହାରିଲୁ ବାହାରୁ। ଆରମ୍ଭ ହେଲା କୁମ୍ପିରୁ। ହାଲକା ହାଲକା ପବନରେ ଦିଆସିଲି ଲିଭି ଯାଉଥାଏ। ଶେଷରେ ମହମବତୀ ଆଣି କୁମ୍ପିଟି ଲଗେଇ ଦେଇ ଦୌଡ଼ି ଆସିଲି ହେପି ଦିୱାଲି କହିବା ପାଇଁ। ଏହିପରି ଭାବେ ଦୀପାବଳି ଆସିଲା ଓ ଚାଲିଗଲା ଓ ଦେଇଗଲା ଅନେକ ସ୍ମୃତି, ଯାହାକୁ ବର୍ଷ ସାରା ମନେ ପକେଇ ଆମେ ଅପେକ୍ଷା କରିବୁ 2026 ଦିୱାଲି।